ଭାଇ ଆପଣ ପରିଚୟ? ମୋ ପରିଚୟ ହେଉଛି ଟି କାର୍ ସ୍ପୋର୍ଟସ୍ ହେଲେ ମୋ ସପ୍ ନା, ମୋ ନାଁ ହେଉଛି ହ୍ୟାପି। କେତେ ବର୍ଷ ପୁରୁଣା ଦୋକାନ ହେଲାଣି ଆପଣଙ୍କର? 12-13 ବର୍ଷର ଦୋକାନ ଅଛି। କୋଉଠି ଅଛି ଭାଇ ଲୋକେସନ୍? ଏଇଟା ହେଉଛି ଆପଣଙ୍କର ପାହାଳରେ HP ପେଟ୍ରୋଲ ପମ୍ପ ଅଛି, ବିଶେଷରୀ ପେଟ୍ରୋଲ ପମ୍ପ, ସେଠୁ 50 ମିଟର୍ସ NH ଉପରେ। କ'ଣ ଉପରେ ଆପଣ ଡିଲିଂ କରନ୍ତି? କାର୍ ଆକ୍ସେସରିଜ୍, କାର୍ ସିଟ୍ କଭର, କାର୍ ଲାଇଟ୍ସ, ବଡି କଭର, ସ୍ପିକର୍ସ, ବାସ୍ ଟ୍ୟୁବ୍ସ ଆଣ୍ଡ ଅଲ୍ ଆକ୍ସେସରିଜ୍। ମାର୍କେଟ ଅପେକ୍ଷା ଭଲ ରେଟ୍ରେ କଷ୍ଟମର ମାନେ ପାଇପାରିବେ? ନିଶ୍ଚିତ ଭାବରେ ପାଇପାରିବେ। ସର୍ଭିସ୍ ଆପଣ କେମିତି ଦେଉଛନ୍ତି? ସର୍ଭିସ୍ ଆମର ପ୍ରତ୍ୟେକ ଜିନିଷରେ 2 ଇୟର୍ସ ୱାରେଣ୍ଟି ରହୁଛି, ଆଉ 90% ଜିନିଷରେ ଆମେ 2 ଇୟର୍ସ ୱାରେଣ୍ଟି ଦେଉଛୁ। ବାକି ଯେଉଁ ଜିନିଷରେ ଯେତିକି ଦିନ ୱାରେଣ୍ଟି ଅଛି ସେ ୱାରେଣ୍ଟିରେ ଆମେ ଲୋକଙ୍କର କ୍ଲେମ୍ ବି ନେଉଛୁ, ଆଉ ତାଙ୍କୁ ରିପେୟାର ହେଉଛି ରିପେୟାର କରିକି ଦେଉଛୁ, ଆଉ ଯଦି ନ ହେଇପାରୁଛି ନୂଆ ଦେଇ ଦେଉଛୁ। ରିପ୍ଲେସମେଣ୍ଟ ଯଦି ୱାରେଣ୍ଟି ରହୁଛି? ରିପେୟାର ନ ହେଇପାରୁଛି ତାହେଲେ ଆମେ ନୂଆ ଦେଇ ଦେଉଛୁ। ଯେଉଁ ଭାଇମାନେ ଦୂର ଦୂର ଜାଗାରୁ ଆସୁଛନ୍ତି, ବେଷ୍ଟ ରେଟ୍ରେ ବେଷ୍ଟ ସର୍ଭିସ୍ ପାଇପାରିବେ? ନିଶ୍ଚିତ ଭାବରେ 100% ପାଇପାରିବେ। ଯଦି କହିବେ ଆପଣଙ୍କ ପାଖରୁ ଆଜି ଡେଟ୍ରେ ଦିନକୁ କେତେ ଜଣ କଷ୍ଟମର ଆପଣଙ୍କ ପାଖରୁ ରିସିଭ୍ କରୁଛନ୍ତି? ମିନିମମ୍ 2 ଜଣ 4 ଜଣ କଷ୍ଟମର ଡେଲି ଆସୁଛନ୍ତି। ଆଉ ଆମର ଯଦି କହିବେ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କ ପାଖରେ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି? 4,000 ଟଙ୍କାରୁ ଷ୍ଟାର୍ଟ ଅଛି। 4,000 ଟଙ୍କା। 4,000। ଆଉ ଆପଣଙ୍କ ପାଖରେ ଯେଉଁ ସବୁ ପିଲାମାନେ କାମ କରୁଛନ୍ତି କେମିତି ସବୁ ମାନେ ସବୁ ସ୍କିଲ୍ଡ ଅଛନ୍ତି ସ୍କିଲ୍ଡ ଅଛନ୍ତି? 100%। ଯେଉଁ ଭାଇମାନେ କାର୍ ୱାରେଣ୍ଟି ତାଙ୍କର ୱାରେଣ୍ଟି ରହୁଛି, ତାର ୱାରିଂ ଉପରେ କିଛି ଇସ୍ୟୁ ଆସିବ? ୱାରିଂ ଉପରେ ଯଦି ଆପଣ ଗୋଟେ ଆଣ୍ଡ୍ରଏଡ଼ ପ୍ଲେୟାର ଲଗାଉଛନ୍ତି ତାହେଲେ ଆପଣ ଆଣ୍ଡ୍ରଏଡ଼ ପ୍ଲେୟାର ଲଗାଇବା ଯେଉଁ ଗାଡ଼ିରେ ଲାଗିବ ସେ ଗାଡ଼ିର ଆମ ପାଖରେ କପଲର ରହୁଛି, କପଲର ଟୁ କପଲର ଆମେ ଲଗାଉଛୁ। କୌଣସି ତାର କଟାକଟି କରୁନୁ କି କୌଣସି ଜାଗାରେ ଲିକେଜ୍ କରୁନୁ। ୱାରେଣ୍ଟି କିଛି ଖରାପ ୱାରେଣ୍ଟି ହେବନି? କୌଣସି ଅସୁବିଧା ହେବନି, ୱାରେଣ୍ଟି ପାଇଁ କିଛି ଅସୁବିଧା ହେବନି। ସ୍ପିକର ଉପରେ କ'ଣ କମ୍ପାନୀ ସ୍ପିକର ଆମେ ଫାସିଲିଟି ସୋନି କରୁଛନ୍ତି? ରଖିଛୁ, JBL ରଖିଛୁ, ଆକ୍ସିସ୍ ରଖିଛୁ। ଖାସ୍ କରି ଯଦି କହିବେ କେଉଁ କମ୍ପାନୀ ଆପଣଙ୍କ ପାଖରେ ବେଶୀ ଭଲ, ଆପଣଙ୍କର ରିଭ୍ୟୁ ଭଲ ରହିବ? ପ୍ରିଭ୍ୟୁ ଯଦି ଆପଣ ସ୍ପିକରରେ ଯିବେ ତାହେଲେ ସୋନି JBL ପ୍ରିଭ୍ୟୁ ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣ କହିବେ ନାହିଁ ମୁଁ ଟିକେ ଆଉ ଟିକେ କମ୍ ରେଞ୍ଜରେ ଲଗାଇବି ତାହେଲେ ଆକ୍ସିସ୍ ଅଛି, ଆକ୍ସିସ୍ ବି ଲଗାଇ ପାରିବେ। ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଉପରେ କେଉଁ ବ୍ରାଣ୍ଡଟା ଭଲ ରହିବ ଆପଣଙ୍କ ପାଖରେ? ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଉପରେ ମୁଁ ସାଉଣ୍ଡ ଅଟୋର ହିଁ ଡିଲ୍ କରୁଛି, ଯେଉଁଟାକି ଆପଣଙ୍କର ମୋଟୋସୋନିକ୍ ରହୁଛି, ସାଉଣ୍ଡ ଅଟୋ ରହୁଛି, ଦୁଇଟା ବ୍ରାଣ୍ଡ ରହୁଛି। ଦୁଇଟା ବ୍ରାଣ୍ଡରେ ଆପଣଙ୍କର ସଫିସିଏଣ୍ଟ ୱାରେଣ୍ଟି 2 ଇୟର୍ସ ଦେଉଛି, ଯେଉଁଟାକି କୌଣସି ପ୍ଲେୟାରରେ ଆଜି ପର୍ଯ୍ୟନ୍ତ 2 ଇୟର୍ସ ୱାରେଣ୍ଟି ଦେଉନି। ଇଣ୍ଡିଆନ୍ ମେଡ୍ ବୋଲି ଆଉ 100% ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆ। ମେକ୍ ଇନ୍ ଇଣ୍ଡିଆ ମେକ୍ ଇନ୍ ପ୍ରଡ଼କ୍ଟ ଇଣ୍ଡିଆ ରହିବ? 100%। ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କ ପାଖରେ ପ୍ରଡ଼କ୍ଟ କେତେ ଟଙ୍କା ରହିବ? ଯଦି ଆମେ ପ୍ରଡ଼କ୍ଟ ଦେଖିବା, ଯଦି ପରଫ୍ୟୁମ୍ରୁ ଆରମ୍ଭ କରିବା ତାହେଲେ 50 ରୁପିଜ୍ରୁ ଆମ ପାଖରେ ପରଫ୍ୟୁମ୍ ଷ୍ଟାର୍ଟ ଅଛି। ଆଉ ଆପଣ ଯଦି ମ୍ୟୁଜିକ୍ ସିଷ୍ଟମ୍ ଦେଖିବା ତାହେଲେ ଆପଣଙ୍କ 4,000 ଟଙ୍କାରୁ ଆଣ୍ଡ୍ରଏଡ଼୍ ପ୍ଲେୟାର ଷ୍ଟାର୍ଟ ଅଛି। ଆଉ ଯଦି ନର୍ମାଲ୍ ପ୍ଲେୟାର ଦେଖିବା ତାହେଲେ ଆପଣ 1,600 ଟଙ୍କାରେ ଷ୍ଟାର୍ଟ ଅଛି। କଷ୍ଟମର ଫିଡ଼ବ୍ୟାକ୍ କେମିତି ରହୁଛି? କଷ୍ଟମର ଫିଡ଼ବ୍ୟାକ୍ ବହୁତ ବଢ଼ିଆ ରହୁଛି। କଷ୍ଟମର ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇ ରହୁଛନ୍ତି, ଯେଉଁ 13 ବର୍ଷ ଯେହେତୁ ସପ୍ 13 ହେଲାଣି? ବର୍ଷର ସପ୍ ଅଛି, ନିଶ୍ଚିତ ଭାବରେ ଯୋଡ଼ି ହେଇକି ଅଛନ୍ତି, ନହେଲେ ସପ୍ କେବେଠୁ ଭାଙ୍ଗି ଯାଇଥାନ୍ତା। ଆଉ ଆପଣଙ୍କ ପାଖରେ ବି କେତେଟା ପିଲା କାମ କରୁଛନ୍ତି? 4 ଜଣ ଅଛନ୍ତି। 4 ଜଣ। ହଉ, ଧନ୍ୟବାଦ ଭାଇ। ଥ୍ୟାଙ୍କ ୟୁ।